ହ୍ୟାଲୋ ଏଭ୍ରିୱାନ୍ ଗୁଡ଼୍ ଇଭିନିଂ ୱେଲ୍କମ୍ ବ୍ୟାକ୍ ଟୁ ସାଇ ଷ୍ଟଡ଼ି କ୍ଲାସେସ୍ ଆଇ ହୋପ୍ ୟୁ ଅଲ୍ ଗାଇଜ୍ ଆର୍ ଡୁଇଙ୍ଗ୍ ୱିଲ୍ ଆଣ୍ଡ ଏକ୍ସାଇଟେଡ଼୍ ଫର୍ ଦ ସେସନ୍ ଟୁଡ଼େ ସୋ ଲେଟ୍ ଷ୍ଟାର୍ଟ ଦ ସେସନ୍ ଟୁଡେ ସୋ ପିଲାମାନେ ଲାଷ୍ଟ କ୍ଲାସ୍ ମୁଁ କହିଥିଲି ଆଜି ଆମକୁ କ'ଣ ପଢ଼ିବାର ଅଛି ନା ଆଜି ଆମକୁ ବିଶେଷଣ ପଦ ପଢ଼ିବାର ଅଛି ତ ଏଇ ବିଶେଷଣ ପଦଟା କାହାର ଶ୍ରେଣୀ ବିଶେଷ କାହାର ଅଂଶବିଶେଷ ନା ପଦର ତ ପିଲାମାନେ ପଦ କେତେ ପ୍ରକାରର ଥିଲା ଆମର ପଦ ପାଞ୍ଚ ପ୍ରକାରର ଥିଲା କ'ଣ କ'ଣ বিশেষ সর্বনাম বিশেষণ ক্রিয়া অ্যান্ড অবয় পদ ওকে তো আমি বিশেষ পদ সর্বনাম সর্বনা পড়িদি তাপরে আম পড়ার অশেষণ পদ পড়ার ক্রিয়া পদ পড়িবার অবয় পদ পড়ার তো অলরেডি দুইটা পদ আমি সারিদি আজ আমার তিন নম্বর পদক আমি স্টার্ট করা কটা বিশেষণ পদ तो विशेषण पद विशेषण मानने व्हाट डू मीन विशेषण पद ना मैम विशेषण आगु बार बार रिपीटेडली तुम तो मानक कही विशेषण मान कौन विशेष गुण विशेषण ओके नोट इट डाउन विशेष गुण इज বিশেষণ হ্যাঁ বিশেষ গুণ মানে যাহ কিছু বিশেষ গুণ তো এই বিশেষ গুণটা কেষ গুণ না বিশেষ পদর বিশেষ গুণ কু আমি কোণ কহতি বিশেষণ পদ কহতি কশেষ গুণ কু বিশেষ পদর বিশেষ গুণ কু আমি বিশেষণ পদ কুহতি তো পিলা মানে গোটে জিনিস লক্ষ্য কর ফার্ট আমি পদ দেখিলেও কি ତା'ପରେ ବାକ୍ୟ ଆମେ ଫାଷ୍ଟ ବାକ୍ୟ ଦେଖିଥିଲେ ଗୋଟେ ବାକ୍ୟ କ'ଣ କ'ଣ ଥିଲା ବାକ୍ୟଟା ନା ବାକ୍ୟ ଯେତେ ଶବ୍ଦ ଗୁଡ଼ିକ ସିକ୍ୱେନ୍ସ ୱାଇଜ୍ ଥିବ ଆଉ ଅର୍ଥ ପ୍ରକାଶ କରୁଥିବ ଗୋଟେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସେଣ୍ଟେନ୍ସ ମାନେ କ'ଣ ଗୋଟେ କମ୍ପ୍ଲିଟ୍ ମିନିଙ୍ଗକୁ ବୁଝାଉଥିବ ତାକୁ ଆମେ ଗୋଟେ ବାକ୍ୟ କହିବା ତ ବାକ୍ୟରେ ଯିଏ ମେନ୍ ରୋ ମେନ୍ ରୋଲ୍ ପ୍ଲେସ୍ କରୁଛି ଓକେ ଉ ପ୍ଲେଜ୍ ଦ ମେନ୍ ରୋଲ୍ ଇନ୍ ଅ ସେଣ୍ଟେନ୍ସ ଆମେ ତାକୁ କ'ଣ କହୁଥିଲେ କର୍ତ୍ତା ବୋଲି କହୁଥିଲେ ସବଜେକ୍ଟ ବା କର୍ତ୍ତା ବୋଲି କହୁଥିଲେ ତ ବାକ୍ୟରେ ଯିଏ ମୁଖ୍ୟ ରୋଲ ପ୍ଲେ କଲା ସେ ହୋଇଗଲା କର୍ତ୍ତା ଏଇ କର୍ତ୍ତାଟା ହେଉଛି ଗୋଟିଏ ବିଶେଷ ପଦ ଏ କର୍ତ୍ତାଟା ଗୋଟେ କ'ଣ ବିଶେଷ ପଦ କର୍ତ୍ତା ପରିବର୍ତ୍ତେ ବା ବିଶେଷ ପଦ ପରିବର୍ତ୍ତେ ଯେଉଁ ପଦକୁ ଆମେ ବ୍ୟବହାର କଲେ ତାକୁ ଆମେ କ'ଣ କହୁଥିଲେ ବିଶେଷ ପଦ ହେଉଛି କିଏ କର୍ତ୍ତା କର୍ତ୍ତା ଯିଏ ତାକୁ ଆମେ କର୍ତ୍ତାକୁ ଆମେ କଣ କହୁଥିଲେ ବିଶେଷ ପଦ ତ ଏଇ କର୍ତ୍ତାଟା କିଏ ବାକ୍ୟରେ ଯିଏ ବାକ୍ୟରେ ଯିଏ ମୁଖ୍ୟ ଭୂମିକା ଅଭିନୟ କରୁଥିଲା ସିଏ ହଉଥିଲା କର୍ତ୍ତା ଓକେ ସେ କର୍ତ୍ତା ବାକ୍ୟରେ ଯିଏ ମୁଖ୍ୟ ଭୂମିକା ଅଭିନୟ କରେ ସିଏ କର୍ତ୍ତା ଆଉ ତାକୁ ଆମେ କ'ଣ କୁହନ୍ତି ବିଶେଷ ପଦ ଓକେ ଗଟ ତ ବିଶେଷ ପଦ କୁହନ୍ତି ଏଇ ବିଶେଷ ପଦକୁ ବିଶେଷ ପଦ ପରିବର୍ତ୍ତେ ଯିଏ ବସୁଥିଲା ତାକୁ ଆମେ କ'ଣ କହିଲେ সর্বনাম পদ বিশেষ পদ পরে আমি যে পদটা কে ব্যবহার কলে তা আমি সর্বনাম পদ কহিলা কহিলে তো এই সর্বনাম পদ জনিল বিশেষ পদ জনিল এই বিশেষ পদর বিশেষ গুণ কু য বুঝব তাকে আমি কে কহা বিশেষণ পদ কহা বুঝি এলা তো যদি বুঝিপারিছ এত কনসেপ্ট তুমি যদি বুঝিপার কমেন্ট সেকশন রে ইয়েস ম্যাম মেনশন কর ওকে কণ কৈলি নক্টা কৰ্া হ'ল কি হ'ল গোটেই বিশেষ পদ সেই বিশেষ পদ ক' টাইপৰ বিপাৰে নাম বাচক বস্তু বাচক ব্যক্তিবাচক স্থান বাচকী স্থান বাচক কৈছে ইয়ে ক্ৰিয়া বাচক ক' টাইপৰ বিশেষ পদ ହେଇପାରେ ତ ସେଇ ବିଶେଷ ପଦର ଯିଏ ତା ସେ ବିଶେଷ ପଦ ବଦଳରେ ଯେମିତି ସେ ତା'ର ତାକୁ ଯାହାର ତାହାର ଯେତେବେଳେ ସେତେବେଳେ ଏଗୁଡ଼ା ସବୁ କ'ଣ ସର୍ବନାମ ଯେଉଁଗୁଡ଼ାକି ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହେଲା ଆଉ ଏ ବିଶେଷ ପଦର ବିଶେଷ ଗୁଣ ଗୁଡ଼ିକୁ ଗୁଣ ଗୁଡ଼ିକୁ ଅବସ୍ଥା ଗୁଡ଼ିକୁ ଯିଏ ବୁଝାଏ ସିଏ ହେଉଛି କ'ଣ ଆମର ବିଶେଷଣ ପଦ ତ ଏଇ ବିଶେଷଣ ପଦ କ'ଣ ତାପରେ ଡିଟେଲସରେ ଦେଖିବା

ଶାନ୍ତ ସମାଜ ମିଶିଲେ ଗୋଟେ ସୁନ୍ଦର ପୃଥିବୀ ଗଢ଼ି ହୋଇଯିବ ତାହେଲେ ଏଠି ତୁମର ବିଶେଷ ପଦ କେଉଁଟା ବିଶେଷଣ ପଦ କେଉଁଟା ଆମେ ଚିହ୍ନିବା ତ ଏ ବାକ୍ୟରେ ପ୍ରଥମ ବାକ୍ୟରେ ମଣିଷ ୱାନ୍ ସେକେଣ୍ଡ ମଣିଷ ଲୋକ ପରିବେଶ ସମାଜ ଏଇଗୁଡ଼ା ସବୁ ପିଲାମାନେ କ'ଣ ଗୋଟିଏ ଗୋଟିଏ ବିଶେଷ ପଦ ପୃଥିବୀ ଏଇଗୁଡ଼ା ସବୁ ଗୋଟିଏ ଗୋଟିଏ ବିଶେଷ ପଦ ତ ସିଏ କ'ଣ କହୁଛି ନା ସୁସ୍ଥ ମଣିଷ ମଣିଷ ଗୋଟେ ବିଶେଷ ପଦ ମଣିଷ ସହିତ କ'ଣ କ'ଣ କେଉଁ ପଦଟା ବସିଛି ସୁସ୍ଥ ପଦ ବିନୟ ଲୋକ ବିନୟୀ ଲୋକ ଲୋକଟା ଗୋଟେ ବିଶେଷ ପଦ ତ ଲୋକର ଗୁଣଟା କେମିତି ବିନୟୀ ସେ ଲୋକଟା ବିନୟୀ ସୁସ୍ଥ ମଣିଷ ମଣିଷର ଅବସ୍ଥାଟା କେମିତି ରହିଥିବା ଦରକାର ସୁସ୍ଥ ସୁସ୍ଥଟା କ'ଣ ମଣିଷ ହେଲ୍ଦି ଲୋକକୁ ଆମେ ସୁସ୍ଥ ଯେଉଁ ଯିଏ ହେଲ୍ଦି ଅଛି ତ ସେଇଟା କ'ଣ ତାର ଅବସ୍ଥା ଯଦି ସେ ଲୋକଟା ରୋଗୀ ହୋଇଥାନ୍ତା ଆମେ କ'ଣ କହିଥାନ୍ତେ ରୋଗୀଟି କେମିତି ଅଛି ତାର ଅବସ୍ଥା କ'ଣ ନା ସେ ଅସୁସ୍ଥ ଅଛି সে লোকটির অবস্থা এবে কোণ আমি পচারুচে না তো তার অবস্থা এবে কণকর যদি দেহ খারাপ হয়েছে আমি তাকু কে পচারে তা অবস্থা এবে কোণ তা তুমি কোন কোচ না না তা দেহ খারাপ অনেক সে ঠিক হইনি ওকে তো সেইটু জানিলো সুস্থ বা অসুস্থ অসুস্থ বা সুস্থ এ মানে হেলে মানুষের গোটে গটে অবস্থা ওকে তো সুস্থ মনিস সুস্থ না হেলা গটে অবস্থা বিনয় লোক তো লোকটি কেমি না লোকটি বিনয়ী বিনয়ী হল তো গোটে গুণ নির্মল পরমল আও শান্ত সমাজ সমাজর লক্ষণ কণ শান্ত হয়ে দরকার তা মানে এই যে বিশেষ জপদ রহলে মানুষ লোক সমাজ এমান সহ সুস্থ বিনয়ী আ শা্ত এমানে সমস্তে কোণ কি গুণ কু বুঝাইলা কি অবস্থা কু ওকে আপ তার লক্ষণ কু বুঝাইলা কশেষ পদর গুণ অবস্থা লক্ষ্য কু লক্ষণ কুয়ে বুঝায়ে আমি তাকে কোণ কয়া বিশেষণ পদ কে তা মানে সুস্থ, বিনয়ী নির্মল আ শান্ত এমেন কোটে গোটে বিশেষণ পদ বুঝিপার পিলা মানে এত কি জিনিস বুঝিপার যদি বুঝিপার কমেন্ট সেকশন রে ইয়েস ম্যাম মেনশন কর দে পিলাম সেকেন্ড কু যা সেকেন্ড কম আছে পোকরা কাঠ ଭଙ୍ଗା ଦର୍ପଣ ପୋଡ଼ା ତିଅଣ ଅଳସୁଆ ଗରିବ ବନ୍ଧୁ କେଉଁ କାମକୁ ନୁହଁ ଓକେ କ'ଣ କହିଲା ପୋକରା କାଠ ଆଚ୍ଛା ତ ପିଲାମାନେ ଏ ବାକ୍ୟରେ ଯେମିତି ପୂର୍ବ ବାକ୍ୟରେ ଆମେ ଚିହ୍ନଟ କରିଥିଲେ ଏଇ ବାକ୍ୟରେ ମୋତେ ସେମିତି କୁହ କେଉଁଟା କେଉଁଟା ବିଶେଷ ପଦ କେଉଁଟା କେଉଁଟା ବିଶେଷଣ ପଦ ତ କାଠଟା କାଠଟା ହେଉଛି କ'ଣ ଗୋଟେ ବିଶେଷ ପଦ ଦର୍ପଣ ଗୋଟେ ବିଶେଷ ପଦ ତିଅଣ ଗୋଟେ ବିଶେଷ ପଦ ଅଳସୁଆ ଗରିବ ବନ୍ଧୁ ওকে এটি বন্ধুটা গোটে বিশেষ পদ তাহলে এই কাঠ কাঠটা কোণ গোটে বিশেষ পদ কো কো বাচক না বস্তু বাচক বিশেষ তো এই কাঠটি কমিটি কাঠটির অবস্থা কোণ না কাঠটি এবে পোকরা আগুর ভালো লাগুন এবার হয়ে যাই মানে সেটা কোণ তার গোটা অবস্থা মুখ কিন আগুর ইংলিশ গ্রামারে ওড়িয়া গ্রামারে কীছে যে অবস্থাটা তোমার কোণ চিরী নু গুণটা হচ্ছে চিরস্থায়ী কিন্তু অবস্থাটা হচ্ছে ক্ষণস্থায়ী ତ ପୋକରା କାଠ ଓକେ କ୍ଷଣାସ୍ଥାୟୀ ମାନେ କ'ଣ ଆଗରୁ ତ ପୋକରା ନଥିଲା ନା ଏବେ ସେଇଟା କାଠଟା କ'ଣ ଜନ୍ମରୁ ସେ ଗଛ ଗଛରୁ କାଠ ହେଇଛି ନା ତ ଏ ଗଛ ଅବସ୍ଥାରେ ସେ ପୋକରା ସେ ପରେ ପୋକରା ହେଇଛି ଓକେ ଜଣଙ୍କ ଦେହ ଅସୁସ୍ଥ ସେ ଆଗରୁ ତା ଦେହ ଠିକ୍ ଥିଲା କିନ୍ତୁ ମଝିରେ ତା ଦେହ ଅସୁସ୍ଥ ହୋଇଛି ହୁଏତ ଆଗକୁ ସେ ସୁସ୍ଥ ବି ହେଇପାରେ ତ ଏ ଅବସ୍ଥାଟା ମଣିଷର ସବୁବେଳେ ଟ୍ରାନ୍ସଫରେବଲ୍ ହେଇଥାଏ ସବୁବେଳେ ଟ୍ରାନ୍ସଫର୍ମ ହୋଇଥାଏ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ କିନ୍ତୁ ଗୁଣଟା ପିଲାମାନେ ସବୁବେଳେ କନଷ୍ଟାଣ୍ଟ ଓକେ ତ ପୋକରା କାଠ ଏ କାଠଟା ହେଲା ବିଶେଷ ପଦ ଆଉ ତାର ଅବସ୍ଥା ହେଲା କ'ଣ ନା ପୋକରା ଭଙ୍ଗା ଦର୍ପଣ ଦର୍ପଣଟା କ'ଣ ଭଙ୍ଗା ଦର୍ପଣଟା କ'ଣ ଭଙ୍ଗା ତାହେଲେ ଦର୍ପଣର ଅବସ୍ଥାଟା କ'ଣ ଭାଙ୍ଗି ଯାଇଥିବା ଦର୍ପଣ ପୋଡ଼ା ତିଅଣ ତରକାରୀଟି କିପରି ପୋଡ଼ା ଏଇଟା ତାର ଗୋଟେ ଅବସ୍ଥା ଅଳସୁଆ ଗରିବ ବନ୍ଧୁ ଅଳସୁଆ ଆଉ କେମିତିକା ବନ୍ଧୁ ନା ଅଳସୁଆ ଆଉ ଗରିବ ବନ୍ଧୁ ଅଳସୁଆଟା ହେଉଛି କ'ଣ ତାର ଗୋଟେ ଗୁଣ ଖରାପ ଗୁଣ অলছুটা কোন ভাল গুণ কি অলছুটো গোটেই খৰাব গুণৰে যায় তাৰমানে এই যি শব্দ কয় যা কয় পোকৰা কাঠ ভঙা দৰ্পণ পোডা তিয়ণ অলছু গৰীব বন্ধু ক' কাম নুহ তানে তুমি বুজি পাৰিলেষ পদ কাঠপাই আমি বিচেষণ পদ পোকৰা কুজ কলে দৰ্পণ বিশেষ পদ দৰ্পণ পাই ভা কু ইউজ কলে যোন গোটেই বিচেষণ পদ পোড়া তিয়ণ ବିଶେଷ ପଦ ତିଅଣା ପାଇଁ ବିଶେଷଣ ପୋଡ଼ାକୁ ଆମେ ୟୁଜ୍ କଲେ ଆଉ ଗରିବ ଅଳସୁଆ ଗରିବ ବନ୍ଧୁ ବନ୍ଧୁ ଶବ୍ଦ ବନ୍ଧୁ ଗୋଟେ ବିଶେଷ ସେଇଟା ପାଇଁ ଆମେ ଅଳସୁଆ ଆଉ ଗରିବ ଗରିବଟା ତାର ଗୋଟେ ଅବସ୍ଥା ଆଉ ଗୁଣଟା ହେଉଛି ତାର କ'ଣ ଅଳସୁଆ ତ ଜାଣିପାରିଲୁ କେଉଁଟା ବିଶେଷ ପଦ କେଉଁଟା ବିଶେଷଣ ପଦ ଏଇ ସେଣ୍ଟେନ୍ସରେ ଏମିତି ତୁମର ଚାରିଟା ପାଞ୍ଚଟା ସେଣ୍ଟେନ୍ସ ଦେଇଛି ଆଣ୍ଠୁଏ ପାଣିରେ ଗୋଡ଼ ଭାଙ୍ଗି ଜୋଡ଼ ହସ୍ତରେ କବି ବନମାଳି ଶ୍ରୀଜଗନ୍ନାଥଙ୍କୁ ମେଞ୍ଚାଏ ସୁନା ରୂପା ନୁହଁ ଶରଦାବାଲିରୁ ହାତୀ ମାଗିଥିଲେ ଓକେ ଓଡ଼ିଆରେ ଓଡ଼ିଆଣି ବାର ମାସରେ ତେର ପର୍ବ ପାଳନ କରେ ଓଡ଼ିଆଣୀ ମାନେ କିଏ ଓଡ଼ିଆମାନଙ୍କ ସ୍ତ୍ରୀଲିଙ୍ଗଟା ହେଉଛି ଓଡ଼ିଆଣି ତ ଓଡ଼ିଆଣି ଯେତେ ଓଡ଼ିଶାର ସ୍ତ୍ରୀଲୋକ ସେମାନଙ୍କୁ ଆମେ କ'ଣ କହୁଛେ ଓଡ଼ିଆଣୀ ଓଡ଼ିଆଣି ବାର ମାସରେ ତେର ପର୍ବ ପାଳନ କରେ প্ৰথম পাৰে ভীমহাৰী দ্বিতীয় পাৰে অধৰ্ম মৰে প্ৰথম পাৰে কণ ভীমহাৰে তৃতীয় পাৰেৰে অধৰ্ম দ্বিতীয় পাৰে অধৰ্ম মৰে মানে ভীমহাৰে মানে ক' ভীম ভীম হ'ব ক' পঞ্চু পাণ্ডৱৰে ভীম বি যাওঁ কণ ধৰ্ম সপক্ষৰে ঠিক কিন্তু ପ୍ରଥମ ପାଳିରେ ଭୀମ ହାରେ ଭୀମଟା ଧର୍ମ ଅର୍ଥକୁ ଧର୍ମ ପରିବର୍ତ୍ତେ ସେମାନେ କ'ଣ ଯେହେତୁ ସେମାନେ ଧର୍ମକୁ ଫଲୋ କରୁଥିଲେ ସେମାନେ ଧର୍ମ ବାନ୍ଧିଥିଲେ ତ ସେମାନଙ୍କୁ ଆମେ କ'ଣ ଭୀମ ହାରେ କିନ୍ତୁ ଦ୍ୱିତୀୟ ପାଳିରେ ଅଧର୍ମ ମରେ ଆଉ ଏଠି ଭୀମକୁ କୁହାଗଲାଣି ଅଧର୍ମ ମାନେ ଯିଏ ତାଙ୍କ ଅପୋଜିସନ୍ ତାଙ୍କୁ ଇଣ୍ଡିକେଟ୍ କରିକି ଏଠି ସେଣ୍ଟେନ୍ସଟି କୁହାଗଲା ତ ସେ କ'ଣ କହୁଛି ନା କଖ ଗଘ ମୋ ତୁମର ଯେଉଁ ପାଞ୍ଚଟା ବାକ୍ୟ ରହିଲା ସେ ବାକ୍ୟ ଗୁଡ଼ିକୁ ଦେଖିଲା ପରେ ତୁମେ କ'ଣ ଦେଖୁଛ କ'ଣ ଜାଣୁଛ ନା ମଣିଷ ଲୋକ ପରିବେଶ ସମାଜ ପୃଥିବୀ ଗୋଡ଼ ହସ୍ତ ଯାହା ବି ତୁମର ଗୋଟିଏ ଗୋଟିଏ ବିଶେଷ ପଦ ରହିଛି ଯେଉଁଟା ଗୋଟିଏ ଗୋଟିଏ ବିଶେଷ ପଦ ରହିଛି ସେ ବିଶେଷ ପଦ ସହିତ গোটে গোটে বিশেষণ পদ লাগি কি সে বিশেষ পদ কু অধিকা এনহান্স করছে যেটা কি তুমি জাণুচ বিশেষ পদর গুণ চিহ্নি পুজো যেমি কি সুস্থ মানুষ মানিষ গোটে বিশেষ তার অবস্থাটা সে সুস্থ বিনয়ী লোক লোকটা গোটে পদ তার গুণটা বা তার গুণটা কমিটি বিনয়ী পরিবেশ পরেশর অবস্থাটা কোণা পরিবেশটি নির্মল অনারূপা ସୁନା ରୂପା ଆମର ବସ୍ତୁବାଚକ ବିଶେଷ ତ ବିଶେଷ ପଦର ଗୁଣ କ'ଣ ଲାଗିଛି ସେଠି ମେଞ୍ଚାଏ ବୋଲି ଲାଗିଛି ଶରଧା ବାଲିରୁ ହାତେ ଏଠି ଶରଧା ବାଲି ହେଉଛି କ'ଣ ବିଶେଷ ପଦ ବାଲିରୁ ହାତେ ହାତେ ମାନେ কোণ সেগুলো তো মানিছি কিছুটা কিঞ্চিত মগিছি তো সেটা তার বিশেষণ পদ তো কমিটি এসব বিশেষণ পদ তুমি তুমি মানে কুথব যে ম্যাম তো খালি কে গুণ কু বোঝা কিন্তু এটি হাতে আসিগুলো বার মাস আসিগুলো তে পর্ব আসিগুলি তো এগুলা কমিটি বিশেষণ পদ হোক আমি তা বুঝবা তো চাল পিলা মানে বিশেষ সরি বিশেষণ পদর আমি ডেফিনেসনটি কে দেখা କ'ଣ ରହିଛି ଡେଫିନେସନ୍ ବା ସଂଜ୍ଞା କ'ଣ ନା ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣ ଅବସ୍ଥା ପରିମାଣ ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣର କରି ଓକେ ବୁଝିପାରୁଛ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣର କରି ବିଶେଷିତ କରେ ତାହାକୁ ଆମେ ବିଶେଷଣ ପଦ କହିଥାଉ ସେ କ'ଣ କହିଲା ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କେଉଁ ପଦର ନା ବିଶେଷ ପଦର ଏଇ ଜିନିଷଟା ବାର ବାର ମନେ ରଖିବ ଯେ ବିଶେଷ ପଦର ଗୁଣ ଅବସ୍ଥା ପରିମାଣ ସଂଖ୍ୟା ଏତିକି ଜିନିଷକୁ ବୁଝଉଥିବ ଏତିକି ଜିନିଷକୁ ସେ ଉତ୍କର୍ଷ ଅପକର୍ଷ ଏସବୁକୁ ଛାଡ଼ି ଦିଅ ଏସବୁକୁ ଛାଡ଼ିଦିଅ ତମେ ଖାଲି ଏତିକି ବୁଝ ଯେ ବାକ୍ୟରେ ଯେଉଁ ପଦ ଗୁଡ଼ିକ ବିଶେଷ ପଦର ଗୁଣକୁ ଅବସ୍ଥାକୁ ପରିମାଣକୁ ଆଉ ସଂଖ୍ୟାକୁ ବୁଝୁଛି ସେମାନେ ସମସ୍ତେ ଗୋଟେ ଗୋଟେ ବିଶେଷଣ ପଦ ଦେଖିବା କ'ଣ ଏକ୍ଜାମ୍ପଲ ତାର ଆଉ କ'ଣ କ'ଣ ତା ବିଷୟରେ ଅଧିକ ସୂଚନା ଦେଉଛି ବାକ୍ୟରେ ବିଶେଷଣ ପଦ ବିଶେଷର ଗୁଣ ଧର୍ମ ଅବସ୍ଥା ଲକ୍ଷଣ ବା ବିଶେଷତ୍ୱ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ସୂଚନା ଦେଇଥାଏ ଆମ ଭାଷାରେ ବ୍ୟବହାର କରାଯାଉଥିବା ବିଶେଷ ପଦ ଅନୁସାରେ ବିଶେଷଣ ପଦ ମଧ୍ୟ ପ୍ରାଣୀ ଅପ୍ରାଣୀ ଅପ୍ରାଣିକାରକ তাহলে পিলা মানে সে কন কুচি যেমতি তোমার বিশেষ পদ সজীব বি থাকে নির্জীব মানে কখন যেটা বস্তুবাচক গুড়ি সে মানে যে সরি বস্তুবাচক বিশেষ পদ সে নিরত চেয়ার টেবল কাঠ এই সব জিনিস কন গলা বিশেষ পদ অপ্রাণী বাচক বিশেষ পদ ତ ସେମିତି ଗୁଣରେ ବି ଗୁଣବାଚକ ବିଶେଷ ବା ବିଶେଷଣ ପଦ ବି ତୁମର ଅପ୍ରାଣୀବାଚକ ହେବ ଆଉ ପ୍ରାଣୀବାଚକ ବି ହେବ ତ ଏତିକି ଜିନିଷ ଜାଣିଲେ ତାପରେ ଜାଣିବା ବିଶେଷଣର ପ୍ରକାର ଭେଦ ବା ଏଇ ବିଶେଷଣ ପଦ କେତେ ଭାଗରେ ବିଭକ୍ତ ତାକୁ ଜାଣିବା ତ କେତେ ଭାଗରେ ବିଭକ୍ତ ନା ବିଶେଷଣ ପଦ ହେଉଛି ତୁମର କ'ଣ କ'ଣ ଗୁଣବାଚକ ବିଶେଷଣ ଅବସ୍ଥାବାଚକ ବିଶେଷଣ ସଂଖ୍ୟାବାଚକ ବିଶେଷଣ ପରିମାଣ ବାଚକ ବିଶେଷଣ ପୁରଣବାଚକ ବିଶେଷଣ ଓ ତୁଳନାତ୍ମକ ବିଶେଷଣ ତ କ'ଣ କ'ଣ ବିଶେଷଣ ପଦ ମୁଁ କହିଲି ଗୋଟେ ହେଲା ଗୁଣବାଚକ ବିଶେଷଣ ଅବସ୍ଥାବାଚକ ବିଶେଷଣ ସଂଖ୍ୟାବାଚକ ପରିମାଣ ବାଚକ ପୁରଣକାରକ ଓ ତୁଳନାତ୍ମକ ତାହେଲେ ମୋତେ କୁହ ଏଠି ଯେଉଁ ଗୁଣ ଅବସ୍ଥା ସରି ଏକ୍ସକ୍ୟୁଜ ମି ତ ମୋତେ କୁହ ଏଠି ଯେଉଁ ଅଛି ଗୁଣ ଅବସ୍ଥା ସଂଖ୍ୟା ପରିମାଣ ଏସବୁଥିରୁ ତୁମେ ବୁଝୁଛ ଗୁଣବାଚକ ବିଶେଷଣ ମାନେ କଣ ତୁମ ପାଖରେ ଅନ୍ତର୍ନିହିତ ଗୁଣ ବା କୌଣସି ବିଶେଷ ପଦ ତୁମେ ଗୋଟେ କ'ଣ ବିଶେଷ ପଦ କୌଣସି ବ୍ୟକ୍ତି ଗୋଟେ କ'ଣ ବିଶେଷ ପଦ ତ ଯେଉଁ ବ୍ୟକ୍ତି ପାଖରେ କିଛି ନା କିଛି ଅନ୍ତର୍ନିହିତ ଗୁଣର ଅଧିକାରୀ ତା ପାଖରେ କିଛି ଗୁଣ ରହିଛି କୌଣସି ବସ୍ତୁର କୌଣସି ପ୍ରାଣୀବାଚକ ବିଶେଷ ହେଉ କୌଣସି ଅପ୍ରାଣିବାଚକ ବିଶେଷ ହେଉ ଯାହାର କିଛି ଅନ୍ତର୍ନିହିତ ଗୁଣ ରହିଛି ସିଏ ହେଇଯିବ କ'ଣ ପିଲାମାନେ ଗୁଣବାଚକ ବିଶେଷଣ ମୋ ସହିତ ରିପିଟ୍ କର ସିଏ ହେଇଯିବ ଗୁଣବାଚକ ବିଶେଷଣ ସେମିତି କୌଣସି ଅପ୍ରାଣିବାଚକ ହେଉ କିମ୍ବା କୌଣସି ପ୍ରାଣିବାଚକ ହେଉ କୌଣସି ଅପ୍ରାଣିବାଚକ ବିଶେଷ କିମ୍ବା କୌଣସି ପ୍ରାଣିବାଚକ ବିଶେଷ ପଦର ଯେଉଁ ଅବସ୍ଥା ରହିଛି ସେହି ଅବସ୍ଥାଟାକୁ ବୁଝିବାକୁ ଆମେ କ'ଣ କୁହନ୍ତି ନା ଅବସ୍ଥାବାଚକ ବିଶେଷଣ ସେମିତି କୌଣସି ପ୍ରାଣିବାଚକ ବା ଅପ୍ରାଣିବାଚକର ସଂଖ୍ୟାର ଯେଉଁଟା ଟିପ୍ପଣୀ ଦିଏ ତାକୁ ଆମେ କ'ଣ କୁହନ୍ତି ସଂଖ୍ୟାବାଚକ ତ ପରିମାଣ ଆଉ ସଂଖ୍ୟା ଏ ଦୁଇଟା ଏକା ଲାଗୁଥିଲେ ବି ଅଲଗା ଅଲଗା ପରିମାଣ କ'ଣ କ୍ୱାଣ୍ଟି ପରିମାଣ କ'ଣ କ୍ୱାଣ୍ଟି କେତେ ମାତ୍ରାରେ ପରିମାଣ ମାନେ କେତେ ମାତ୍ରାରେ ଯେଉଁ ଜିନିଷଟା ପରିମାଣ ବାଚକ ସେମିତି ହେଲା କାହାର ପରିମାଣ ଆଉ ଗୋଟେ ହେଲା କ'ଣ ପୁରଣ ଗୋଟେ ହେଲା ସଂଖ୍ୟା ପରିମାଣ ପୁରଣ ଓକେ କନଫ୍ୟୁଜ୍ ହେବନି ଆଗକୁ ଆଗକୁ ଗଲେ ଆମେ ଜାଣିବା ସଂଖ୍ୟା ପରିମାଣ ଆଉ ପୁରଣ ଏମାନେ ହେଲେ କ'ଣ ପୁରଣ ତିନିଟା ଅଲଗା ଅଲଗା ଟାଇପ୍ର ବିଶେଷଣ ବାଚକ ଯେଉଁଟାକି ବିଶେଷଣ ପଦ ବୋଲି ଆମେ କହିଥାନ୍ତି ଦେନ୍ ଦେଖିବା ତୁଳନାତ୍ମକ ବିଶେଷଣ ଜଣଙ୍କୁ ଗୋଟେ ବିଶେଷ ପଦକୁ ଆଉ ଗୋଟେ ବିଶେଷ ପଦ ସହିତ କମ୍ପେୟାର କରୁଛେ କମ୍ପେରିଜନ୍ କରୁଛେ ତ ସେଇଟା ହେଇଯିବ ଆମର କ'ଣ ତୁଳନାବାଚକ ବିଶେଷଣ ପଦ ତାପରେ ସେ କହୁଛି ପୁନଶ୍ଚ ଏଇ ଯେଉଁ ବିଶେଷଣ ପଦ ଏତିକି ଭାବରେ ବିଭକ୍ତ ହୋଇକି ଅଟକିଯାଏନି ଇଏ ପୁଣି ମଧ୍ୟ ଆହୁରି ମାନେ ତାକୁ ଯେତେବେଳେ ଆମେ ବାକ୍ୟ ତିଆରି କରୁଛେ ଆହୁରି କେତେଟା ଭାଗରେ ବିଭକ୍ତ ହୋଇଛି ନା ଗୋଟେ ହେଉଛି ବିଶେଷର ବିଶେଷଣ ବା ଉଦ୍ଦିଷ୍ଟ ବିଶେଷଣ ଆଉ ଗୋଟିଏ ହେଉଛି ବିଧେୟ ବିଶେଷଣ ତା'ପରେ ବିଶେଷଣର ବିଶେଷଣ ସାର୍ବନାମିକ ବିଶେଷଣ ବିଶେଷ୍ୟରୂପୀ ବିଶେଷଣ ସମ୍ବନ୍ଧକାରକ ବିଶେଷଣ କ୍ରିୟା ବିଶେଷଣ କ୍ରିୟାଜ ବିଶେଷଣ ଓକେ ତ ଏତିକି ଖାଲି ନୁହଁ ତା ପରିବର୍ତ୍ତେ ଆହୁରି ମଧ୍ୟ ସେ ଏତିକି ଭାଗରେ ବିଭକ୍ତ ହୋଇଛି ଯେଉଁଟାକି ବିଶେଷର ବିଶେଷଣ ଉଦ୍ଦିଷ୍ଟ ବିଶେଷଣ ବିଧେୟ ବିଶେଷଣ ବିଶେଷଣର ବିଶେଷଣ ସାର୍ବନାମିକ ବିଶେଷଣ ବିଶେଷ ରୂପୀ ବିଶେଷଣ ସମ୍ବନ୍ଧକାରକ ବିଶେଷଣ କ୍ରିୟାବିଶେଷଣ ଆଉ କ୍ରିୟାଜ ବିଶେଷଣ ଆହୁରି ଆଠ ଭାଗରେ ବିଭକ୍ତ ହୋଇଛି ତ ପିଲାମାନେ ପ୍ରଥମେ ଆମେ ପ୍ରଥମ যে বিভাগীকরণ হয়েছে তা দেখা তাপরে দ্বিতীয় বিভাগীকরণ উপরক আমি যা তো ফস্টটা কিন্তু তোমার গুণ বাচক বিশেষণ এটি অনে ফ ইয়ে তো গুণবাচক বিশেষণ কোণ বিশেষ পদর গুণ মানে কোণ মেধাবী ছাত্র সফলতা পায়ে তাহলে এটি মেধাবী ছাত্র সফলতা পায়ে মতো কহ তুমর কি হোচি বিশেষ পদ কি মেধাবী ছাত্র সফলতা পাই এটি বিশেষ পদ কৌটা না ম্যাম বিশেষ পদ হচ্ছে কোন ছাত্র তাহলে ছাত্র কো ছাত্র কো প্রকারের ছাত্র হইতে দরকার সফলতা পাইব সি হচ্ছে কখন সে গোটে মেধাবী ছাত্র মেধাবী ছাত্র মানে যে যা পড়ে আমি তাকে মেধাবী কে তো মেধাবী ছাত্র সফলতা পায়ে তো ছাত্রর গুণ কিপর হয়ে দরকার না মেধাবি হয়ে দরকার তাহলে জাঁিল এটি মেধাবিটা কোণ গোটে বিশেষণ গুণ বাচক বিশেষণ কাত্রর বিশেষ পদর গুণ কুয়ে বুঝোচি মেধাবি বুঝেছি তো বিশেষ পদটে কি না ছাত্র তাহলে সেকেন্ড উদাহরণ দেখবা কোণ না কঁল বচন হৃদয় জিণে কঁল বচন তাহলে এটি বিশেষ পদ কি বচন ত বচন টি কেমি হৈ দৰকাৰ কণ বচন বা নৰম কথা যিয়ে বহুত স্নেহ মানে স্নেহপূৰ্ণ ভাৱে যাৰ কথাটা বহুত নৰম কথা বহুত কোমল কথা যিয়ে কয় সি অলমান হৃদয়ক কম কৈ

ସେମାନେ କ'ଣ ଯେତେବେଳେ ଛାତ୍ର ବଚନ ଆଉ କଥା ସହିତ ଲାଗିଗଲେ ସେଇ ପଦ ପଦ ଗୁଡ଼ିକ ବିଶେଷ ପଦ ବା ବିଶେଷଣ ପଦ ଗୁଡ଼ିକ ଲାଗିଗଲେ ତାପରେ କ'ଣ ସେ ଅଧିକ ବିଶେଷ ବିଶେଷିତ କଲେ କାହାକୁ ନା ବିଶେଷ ପଦ ଗୁଡ଼ିକୁ ଛାତ୍ର ବଚନ ଆଉ କଥାକୁ ସେ ଅଧିକ ବିଶେଷିତ କଲେ ତାମାନେ ସେମାନଙ୍କୁ ଆମେ କଣ କହିବା ଗୋଟିଏ ଗୋଟିଏ ବିଶେଷଣ ପଦ କହିବା ତ ଏତିକି ଥିଲା ଜିନିଷ যেটা কি আমি জানলে গুণ বাচক বিশেষণ কোণ তাপরে জাঁবিয়া অবস্থা বাচক বিশেষণ তো অবস্থা মানে কশেষ পদর অবস্থাকে বুঝাইবা ভঙ্গা ঘর তাহলে ভঙ্গা ঘরের বিশেষ পদ কি ঘরটির অবস্থা কমতি ভঙ্গা ছে জামা জামাটি কেমতি টা রোগ দেহ দেহর অবস্থা কমিটি রোগিণা তো ভঙ্গা ঘর জামা ও রোগনা দেহ ভুলি বর্মা কলার সাধনা করে মানে বর্মা হোচাচে বর্মা এটি গোটে কন বিশেষ পদ গোটে লোককে কোহাইছে তো বর্মা জনে ব্যক্তি যে কি কোণ করে ভঙ্গা ঘর জামা ছেন্ডাজামা আউ রোগহে খাতে নিকি সে কী কলার সাধনা করে ততলা তাহলে বিশেষ পদ কি প্রথমে বা গোটে বাক্যের বিশেষ পদক চিহ্ন চেষ্টা করিব ততলা পাড়ি বিশেষ পদ হচ্ছে কি পার্ম কমতি ততলা পা গরম তো ততলা পার দেন কইছে বেবেক পাখি ধনী কি নির্ধন লোক তার হিসাব নাই যিয়ে বিবেকী লোক সি কেৱেশ দেখিব নে যে এই লোকা ধনী মই ইয়া সৈতে বেছি মিচিবি কি লোকা গৰীব মই তাৰ সৈতে কম মিছিবি যি প্ৰকৃতৰে বিবেকী লোক যি প্ৰকৃতৰে সমাজপাই উপযোগী যোগৰ সমাজ প্ৰকৃতৰে উপযুক্ত ବ୍ୟକ୍ତି ଜଣେ ସମାଜ ପାଇଁ ତାର ଦରକାର ରହିଛି ସେ ଜଣେ ବିବେକୀ ଲୋକ ସେ ସବୁବେଳେ ସମସ୍ତଙ୍କୁ ସମାନ ନଜରରେ ଦେଖିବ ତ ଏଇଟା ଥିଲା କଥା ଏଠାରେ ଘରର ଜାମାର ଦେହର ଓ ପାଣିର ଓ ଲୋକର ଅବସ୍ଥା ପାଇଁ ଯଥାକ୍ରମେ ଆମେ କ'ଣ କ'ଣ ବ୍ୟବହାର କଲେ ଘର ପାଇଁ ଭଙ୍ଗା ଘର ଜାମା ପାଇଁ ଛିଣ୍ଡା ଜାମା ଦେହ ପାଇଁ କ'ଣ ଅସୁସ୍ଥ ଦେହ ବା ରୋଗିଣା ଦେହ ତାପରେ ପାଣି କ'ଣ ଗରମ ପାଣି ତ ଏସବୁ ହୋଇଗଲେ କ'ଣ ଏଇ ବିଶେଷ ପଦ ଘର ଜାମା ଦେହ ପାଣି ଏମାନଙ୍କର ବିଶେଷଣ ପଦ ବା ଅବସ୍ଥାକୁ ଯୋଡ଼ା ବୁଝେଇଲା ସେମାନେ ହେଲେ ଅବସ୍ଥାବାଚକ ବିଶେଷଣ ପଦ ତ ବୁଝିପାରିଲ ତା'ପରେ ଯିବା ସଂଖ୍ୟାବାଚକ ବିଶେଷଣ ତ ସଂଖ୍ୟାବାଚକ କ'ଣ ତୁମେ ସଂଖ୍ୟା ଜାଣିଛ ଏ ଶୂନ ଠୁ ଦଶ ପର୍ଯ୍ୟନ୍ତ ଯାହା ତୁମର ରହିଛି ସେମାନେ ସବୁ ଗୋଟେ ଗୋଟେ ସଂଖ୍ୟା ଯେମିତିକି ସାତ ସମୁଦ୍ର ତେର ଦରିଆ ଗୋଟେ ତେର ନଈ ସାତ ସମୁଦ୍ର ଯେଉଁ ଥିଲା ତୁମର ନଈ ବା ଦରିଆ ପୂର୍ବେ ସାଧବ ସାତ ସମୁଦ୍ର ତେର ନଈ ପାର ହୋଇ ବଣିଜ କରୁଥିଲେ ସାଧବମାନେ ସାଧ ବେ ମାନେ ସାଧବ ମାନେଙ୍କୁ ସାଧବମାନେ ସେଇଟାକୁ ସର୍ଟକଟରେ ସାଧ ବେ ଲେଖାହେଉଛି ଓକେ ପୂର୍ବେ ଓଡ଼ିଆ ସାଧବମାନେ ମାନେ ପୂର୍ବ କାଳରେ ଓଡ଼ିଆ ସାଧବମାନେ ସାତ ସମୁଦ୍ର ତେର ନଈ ପାର ହୋଇ ବଣିଜ କରୁଥିଲେ ଏଇ ସାତ ସମୁଦ୍ର ତେର ନଈ ଏଠି ଯେଉଁ ସାତ ତେର ଏସବୁ ଜିନିଷ ଗୁଡ଼ା ପିଲାମାନେ କ'ଣ ନା ସଂଖ୍ୟାବାଚକ ବିଶେଷଣ ପଦ ପୁରୀରେ ବାର ମାସ ପୁରୀରେ ବାର ମାସରେ ତେର ଜାତ ହୁଏ তো পুরী রাস কতটা মাছ বারোটা মাসরে তেড়াত জাত মানে কোণ যাত্রা হোক বার মাসাত্রা তো এই টাইপর যে পদগুড়ি করে কিছুটা সংখ্যা মেনশন হয়েছে সেই সংখ্যাগুড়ি আমি সংখ্যা বাচক বিশেষণ পদ কুঝি এলাকা দেন যা পুরাণ বাচক বিশেষণ পুরাণ বাচক বিশেষণ না সংখ্যা কু যেটা সংখ্যা তো গোটে সংখ্যা কিন্তু সংখ্যা কু পদটা কমপ্লিটলি বুঝৌি গোটে সংখ্যা

কিন্তু তুমি যেতবে মো পাখি গোটে পেছি কি মো পাখানে দুইটা পেন আছে বি দুইটা পেন পেছি অলগা লোক বি দুইটা পেন মানে সেটা কোণ দুইটা আমি কমনলি সেটা গোটে সংখ্যার যাব কিন্তু পুরো বাচকটা কোণ গোটে কমপ্লিট সেন্টেস কু বুঝেব ওকে এবষ্টম শ্রেণী অষ্টম শ্রেণী ও মো ভীর সপ্তম শ্রেণী হল তুমি অষ্টম শ্রেণী কু গল সেটা গোটে কমপ্লিট গোটে তার গোটে ব্যাকগ্রাউন্ড রহলা গোটে পরিসীমা ভিতরে সে আবদ্ধ হয়েকি রহলা কি অষ্টম শ্রেণী ଜାଣିଲ ପ୍ରଥମ ଦ୍ଵିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଅଷ୍ଟମ ଏକାଦଶ ଦ୍ଵାଦଶ ପଞ୍ଚଦଶ ସପ୍ତଦଶ ଏମାନେ ସମସ୍ତେ ହେଇଯିବେ କଣ ନା ପୁରଣ ବାଛକ କଣ ବିଶେଷଣ ପଦ ତାପରେ ଏଇଠି ଦେଖ ତୁମମାନଙ୍କ ପାଇଁ ଦେଇଛି ସଂଖ୍ୟାକାରକ ଓ ପୁରଣକାରକର ନିର୍ଲିଖନ ରୂପ ତ ସଂଖ୍ୟାକାରକ କଣ ସଂଖ୍ୟାରୂପ ହଉଛି ଏକ ଏକର ଅକ୍ଷର ରୂପ କ'ଣ ଏକ ଯେଉଁଟାକି ଗୋଟେ ବିଶେଷଣ ପଦରେ ଯିବ ତିନି ହେଉଛି ସଂଖ୍ୟା ତ ତିନିକୁ ଯେତେବେଳେ ଆମେ ଓଡ଼ିଆ ଅକ୍ଷର ତିନିରେ ଲେଖୁଛେ ସିଏ ଗୋଟେ ବିଶେଷଣ ପଦ ଏଗାର ଏଗାରକୁ ଯେତେବେଳେ ଓଡ଼ିଆ ଅକ୍ଷରରେ ଲେଖୁଛେ ସିଏ ଗୋଟେ ବିଶେଷଣ ପଦ ସେମିତି ପୁରଣକାରକରେ କ'ଣ ହୁଏ ଏକମ ଏକମକୁ ଆମେ କ'ଣ କହୁଛେ ପ୍ରଥମ ତ ଇ ପ୍ରଥମଟା ଗୋଟେ ବିଶେଷଣ ପଦ ମାନେ ଯେଉଁଟା ଏହାର ସଂଖ୍ୟାକାରକର ଯେଉଁଟା ଅକ୍ଷର ରୂପ ସିଏ ହେଉଛି ଗୋଟେ ବିଶେଷଣ ପଦ পরিমাণ বাচক পরিমাণ বাচক কোণ মুি পরিমাণ মানে কম পিলা না পরিমাণ মানে হচ্ছে কু গোটে কপ ক্ষীর দিও তা গোটে কপ চাহ দিও এই গোটে কপ মানে কোণ ক্ষীর ক্য়াটি কেত হয়ে দরকার গোটে কপ ক্ষীর মানে ক্ষীর পরিমাণ কোণ এটি গোটে কপ অধ লিটর হল গোটে কেজি তুমি বেতলীয়ে উখুড়া আনব বেতুয়া উখুড়া মানে যে বেত গোটে কুমতি পাচিয়া বোঝ টাইপর যে জিনিসটা সেটাকে বেতু কুযাইছি তো সেটি কি উখুড়া আনব মানে উখুড়ার পরিমাণটা গোটে ফুল বেতুলিয়ে হয়ে দরকার গায়ে বিডায় ঘাস দিও ঘাসর পরিমাণ কত দরকার না গোটে বিড়া বিড়ায় মানে কোণ গোটে বিড়া ঘাস তো এইটা জিনিস তুমি জাঁিল সেমি দুই ভরণ ধান মাড়ি জমি দুই ভরণ ধান কপে চা পুড় ছতুয়া ঝুড়িয়ে আম্ব চারি গৌণী চাউল পাঁচ কিলিয়া মাছ বস্তায় চিনি এমানে সবু হয়ে গেলে কণ কো পুরণ বাচ সরি পরিমাণ বাচক বিশেষণ গোটে হলো সংখ্যা গোটে পুরণ গোটে পরিমাণ এই তিনটা কু মনে কি বুঝ সংখ্যা বাচকরে এক দুই তিন যাব পুরণ বাচকরে প্রথম দ্বিতীয় তৃতীয় আওয়াটিটা যাব তাপরে পিলা মানে তুলনাতক তুলনাতকরে কেমন হে না জণকু আও জনক সহ যেতে কম্পারিজন করুচে গোটে আউ পদকু বিশেষ্য পদ সহ আমি কম্পারিজন করুচে নীল আউ নীল বেশি বড়ুয়া তা মানে এটি নয় আউ নীল ନଳ ଗୋଟେ ମଣିଷ ନୀଳ ଗୋଟେ ମଣିଷ ବା ନଳ ଗୋଟେ ବ୍ୟକ୍ତି ନୀଳ ଗୋଟେ ବ୍ୟକ୍ତି ଏମାନେ ଏ ବି ଦୁଇ ଭାଇ ହେଇପାରନ୍ତି ଦୁଇ ସାଙ୍ଗ ହେଇପାରନ୍ତି କିନ୍ତୁ ଏମାନେ ଦୁଇ ଜଣ ଦୁଇଟା କ'ଣ ବିଶେଷ ପଦ ତ ଏ ଦୁଇ ଜଣଙ୍କ ମଧ୍ୟରେ କିଏ ବେଶୀ ବଳୁଆ ନା ନୀଳ ବେଶୀ ବଳୁଆ ତ ନୀଳର ନୀଳର ଅଧିକ ବଳ ଅଛି ତାମାନେ କ'ଣ ନଳଠାରୁ ନୀଳ ବେଶୀ ବଳୁଆ তো সেইটা কো কম্পেয়ার গলা। নল অপেক্ষা নীল অধিক বড়ুয়া তা মানে নীলকু কাহ সহ কম্পেয়ার করলা নত দুজ কম্পিজন করা ফল আমি জাঁলে যে এটি কি নীল বেশি বড়ুয়া সেমতি ভারতের সবুগ্রন্থ ভারতের নো ডাউট বহু সারা গ্রন্থ রয়েছে সেমধ্য প্রাচীনতম গ্রন্থ কি বেদ ওকে তার তারি কো প্রাচীনতম দীর্ঘতর বেশি অধিক କମ୍ ଏଇ ଯେଉଁ ଜିନିଷ ଗୁଡ଼ାକ କ୍ଷୁଦ୍ରତର କ୍ଷୁଦ୍ରତମ ବରିଷ୍ଠ କନିଷ୍ଠ ଏମାନେ ସମସ୍ତେ ଗୋଟେ ଗୋଟେ ତୁଳନାତ୍ମକ ବିଶେଷଣ ପଦ ବୁଝିଗଲା ପିଲାମାନେ ଏତିକି ଜିନିଷ ଦେନ୍ ଯିବା କ'ଣ କହୁଛି ସେ ନା ଦୁଇ ବା ତହିଁରୁ ଅଧିକ ବିଶେଷ ପଦ ମଧ୍ୟରେ ତୁଳନା କରି উচ নীচ উধিক বড়ান সাধাৰণ শ্ৰেষ্ঠ আদি ভেদৰু নিৰ্ণয় কৰিব নিমিত বাক্যৰে যে বিশেষণ পদ ব্যৱহে তাক আমি তুলনাতক বিশেষণ এম্বা ডেফিনিচন দেখিব অপেক্ষা তুমি জানিদে লুইটা বা দুই ৰ অধিক বিশেষ পদ মানে তুলনা কলে তাক আমি ক' ক

तो विशेषण पदटे फास्ट गोटे कैटेगोरी हाब से पाँचटा रहीगला तुम गुणवाचक अवस्थावाचक परिमाणवाचक ये गोटे विशेष विशेषण विशेषणर विशेषण क्रियाज विशेषण मैंने सब पद मान सहित तो जो विशेषणा सीए गोटे विधेय विशेषण था था था? तो से गुड़ाक भी पुणु पढ़ाक पड़े तो नेक्स्ट क्लास आसंता क्लास में आम कौ स्टार्ट करवा বিধেয়ণ পাখৰু ষ্টাৰ্ট কৰিব ক'ৰ বিশেষণ পাখু ষ্টাৰ্ট কৰিব বিধেয়বিশেষণ পাখু তো পিলা মানে আজি যিহেতু সময় আওনি আম সৈতে ক্লাছ টি আগুনি আশা কৰী আজিৰ চেচনটি সমস্ত বহুত ভাল লাগি থাকে বুজা পঢ়ি থস্তে বুজি পাৰি থ্লাছ টি আ যাৰ যি ডাউট ৰা ইউ কান আক মি ইন দ কমেণ্ট চেকচন অ'কে পিলা মানে আজিৰ ক্লাছ টি মু এইট এণ্ড কৰ ତ ଯଦି କିଛି ଡାଉଟ୍ ରହିଛି ପୁଣି ଥରେ କହୁଛି କମେଣ୍ଟ ସେକ୍ସନରେ ନିଜ ନିଜର କ୍ୱଶ୍ଚିନ୍ ଡାଉଟ୍ ଯାହା ଅଛି ପଚାରିପାର ଆଉ ଯାହା ଯାହା ବି କ୍ୱେଶ୍ଚ ଅଛି ତୁମେମାନେ ଆନ୍ସର କର ପୁଣି ଆମେ ନେକ୍ସଟ୍ କ୍ଲାସ୍ରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା ସୋ ସେପର୍ଯ୍ୟନ୍ତ ସମସ୍ତେ ପଢ଼ାପଢ଼ିରେ ମନ ଦିଅ ମୁଁ ସେସନ୍ଟିକୁ ଏଇଠି ଏଣ୍ଡ କରୁଛି ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି କ୍ଲାସ୍ଟିକୁ ଦେଖିଛ ସମସ୍ତଙ୍କୁ ବିଗ୍ବାଲା ଥ୍ୟାଙ୍କ ୟୁ